ସାଙ୍ଗମାନେ, ମୁଁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ରହସ୍ୟକୁ। ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ଐତିହାସିକ କାହାଣୀ ବିଷୟରେ କହିବାକୁ ଚାହୁଁଛି, ଯାହା ଶୁଣିଲା ପରେ ଆପଣଙ୍କ ରୋମ ଟାଙ୍କୁରା ଶିହରି ଉଠିବ। ସାଙ୍ଗମାନେ, ଭୂତ ପ୍ରେତମାନଙ୍କ କାହାଣୀ ପଢ଼ିବା ଆଉ ଶୁଣିବାରେ ବହୁତ ହି ରୋମାଞ୍ଚକ ଲାଗିଥାଏ। କିନ୍ତୁ ଭାବନ୍ତୁ, ଯଦି ଏମିତି କିଛି ଘଟଣା ଆପଣମାନଙ୍କ ସହ ବାସ୍ତବରେ ଘଟିବାକୁ ଲାଗେ, ତାହେଲେ ଆପଣ ତାକୁ ରୋମାଞ୍ଚକ କହିବେ ନା ଡରରେ ଥରଥର କାମ୍ପିବାକୁ ଲାଗିବେ? କୌଣସି ପାରଲୌକିକ ଶକ୍ତି ଅଥବା ପ୍ରେତାତ୍ମାର ପାଖରେ ଥିବାର ଅନୁଭୂତି ବି ସାରା ଶରୀରରେ ଏକ କମ୍ପନ ସୃଷ୍ଟି କରିଦିଏ। ତ ଏମିତିରେ ଯଦି ଆପଣମାନଙ୍କ ସାମ୍ନା ସତରେ କୌଣସି ପ୍ରେତାତ୍ମା ସହ ହେଇଯାଏ, ତ ଆପଣମାନଙ୍କ ହୋସ୍ ଉଡ଼ିଯିବ ଆଉ ଆପଣ ନିସ୍ତବ୍ଧ ହେଇଯିବେ। ଏମିତି କହିବାକୁ ଗଲେ ତ ବହୁତ ହି ଏହିପରି ଜାଗା ଅଛି, ଯୋଉଠି ମାନାଯାଏ କି ସେଇଠି ଭୂତ ଓ ପ୍ରେତମାନଙ୍କ ଆବାସ ଅଟେ। କୌଣସି ଏକାନ୍ତ ଜାଗାରେ ଥିବା ଘର ହେଉ କିମ୍ବା ବହୁତ ଲମ୍ବା ସମୟରୁ ଫାଙ୍କା ପଡ଼ିଥିବା ଘର ହେଉ, ୟା ଛଡ଼ା କିଛି ଏମିତି ଜାଗା ଯାହା କୌଣସି ଦୁର୍ଘଟଣାରୁ କାହାର ଜୀବନ ଯାଇଥିବା, ସେପରି ଜାଗାକୁ ବି ଆମେ ଯିବା ଉଚିତ ମନେ କରୁନା। ଯେଉଁମାନଙ୍କ ଜୀବନ ଦୁର୍ଘଟଣାରେ ଚାଲିଯାଏ, ସେମାନଙ୍କ ଆତ୍ମାକୁ ମୁକ୍ତି ମିଳେ ନାହିଁ ଆଉ ସେମାନେ ଯୁଗ ଯୁଗ ଧରି ଭଟକୁଥାନ୍ତି। କହିବାରେ ତ ବହୁତ ହି ଜାଗାକୁ ହଣ୍ଟେଡ୍ ବି କୁହାଯାଏ, ଯାହା ପ୍ରମାଣ ବି ହେଇଛି କି ସେ ଜାଗାରେ କିଛି ନା କିଛି ପାରଲୌକିକ ଶକ୍ତି ଅଛି। ତ ସାଙ୍ଗମାନେ, ଆଜି ଆମେ ଏମିତି ହିଁ ଏକ ଜାଗା ଉପରେ ଜାଣିବାକୁ ଯାଉଛନ୍ତି, ଯାହା ହେଉଛି ପ୍ରାଚୀନ କାଳରୁ ରାଜସ୍ଥାନରେ ଅବସ୍ଥିତ ଥିବା ଭାନଗଡ଼ ଫୋର୍ଟ। ଏଇଟା ଏମିତି ଏକ ସ୍ଥାନ ଯାହା ବୈଜ୍ଞାନିକମାନେ ବି ସାମାନ୍ୟ ମାନନ୍ତି ନାହିଁ। ସେଥିପାଇଁ ରାଜସ୍ଥାନ ସରକାର ଦ୍ୱାରା ଭାନଗଡ଼ କିଲାର ଚାରିପଟେ ବାହାରେ ୱାର୍ଣ୍ଣିଂ ବୋର୍ଡ ଲଗାଯାଇଛି, ଯାହା ଦେହରେ ଲେଖାଯାଇଛି କି ସୂର୍ଯ୍ୟୋଦୟ ପୂର୍ବରୁ କିମ୍ବା ସୂର୍ଯ୍ୟାସ୍ତ ପରେ କେହି ଏହା ଭିତରକୁ ଯିବେ ନାହିଁ। ତ ପ୍ରଶ୍ନ ଆସୁଛି ଯେ ଭାନଗଡ଼ରେ ଏମିତି କ'ଣ ଅଛି ଯାହା ସାଧାରଣ ଲୋକମାନଙ୍କୁ ସେଠି ରାତି ସମୟରେ ଯିବାକୁ ଦିଏ ନାହିଁ? ଯଦି କିଛି ଅଛି, ତ ତା ପଛରେ ରହସ୍ୟ କ'ଣ? ଆଜି ଯାଏଁ କେହି ବି ତାଙ୍କ ସହ ଘଟିଥିବା ବିଚିତ୍ର ଘଟଣାର କାରଣ ଜାଣିନାହାନ୍ତି। କୁହନ୍ତି ଯେ ସେହି ଜାଗାରେ ସନ୍ଧ୍ୟା ହେଇଗଲା ପରେ ରାତି ସମୟରେ ସେଠି ବିଭିନ୍ନ ଲୋକଙ୍କର କାନ୍ଦିବାର ଆୱାଜ ଶୁଣାଯାଏ ଆଉ ସେଇ ତାନ୍ତ୍ରିକର ବି ଚିତ୍କାର ଶୁଣାଯାଏ, ଯାହା ବିଷୟରେ ମୁଁ ଆପଣଙ୍କୁ ୟା ପରେ କହିବି। କିଛି ଲୋକ ସନ୍ଧ୍ୟା ପରେ ସେଇ ବାଟ ଯିବା ରାସ୍ତାରେ ଭୂତଠାରୁ ଚାପୁଡ଼ା ବି ଖାଇଛନ୍ତି ଓ ଡରି ବି ଯାଇଛନ୍ତି। କୁହନ୍ତି ଯେ ରାତି ସମୟରେ ଯିଏ ସେଇ ମହଲ ଭିତରକୁ ଯାଏ, ସେ ଆଉ କେବେ ଫେରେ ନାହିଁ। ତା ଶରୀର କେବେ ଫେରେ ନାହିଁ। ସେ କୁଆଡ଼େ ଯାଏ, କେହି ଜାଣିନାହାନ୍ତି। ୟା ପଛରେ ରହସ୍ୟ କ'ଣ ଅଛି, କେହି ଜାଣିନାହାନ୍ତି। ଲୋକମାନେ ଏହା ବି କୁହନ୍ତି କି ରାତି ସମୟରେ ଖୁବ୍ ଚିତ୍କାର ଶୁଣାଯାଏ ଓ ବହୁତ ଲୋକ ଚିଲ୍ଲେଇକି କହୁଥାନ୍ତି ସେ ମହଲ ଭିତରୁ କି ଚାଲିଯାଅ, ଚାଲିଯାଅ, ଏଇଠିକି ଆସ ନାହିଁ। ତ ଲୋକମାନେ ଏହା ଶୁଣିକି ସବୁ ଡରିଯାଆନ୍ତି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ବି ସେ ଜାଗାକୁ ଯିବା ପାଇଁ ରାତିରେ ମନା କରିଛି। ସ୍ଥାନୀୟ ଲୋକମାନଙ୍କ ଭିତରେ ପ୍ରଚଳିତ ଏକ କାହାଣୀ ଅଛି, ଯାହା ପ୍ରମାଣ କରେ ଯେ ସେଠି କିଛି ନା କିଛି ନିଶ୍ଚିନ୍ତ ଅଛି। ସେଠିକା ଲୋକ ଏହା ମାନନ୍ତି ଯେ ବହୁତ ସମୟ ପୂର୍ବରୁ ଏହି ଜାଗାରେ ରତ୍ନାବତୀ ନାମରେ ଖୁବ୍ ସୁନ୍ଦର ରାଜକୁମାରୀ ରହୁଥିଲେ, ଯାହାଙ୍କ ଉପରେ କଳା ଯାଦୁ କରୁଥିବା ତାନ୍ତ୍ରିକର ଖରାପ ଦୃଷ୍ଟି ଥିଲା। ତାନ୍ତ୍ରିକ ନିଜ ଯାଦୁ ଦ୍ୱାରା ରାଜକୁମାରୀଙ୍କୁ ବଶ କରିକି ତାଙ୍କର ଶରୀର ଶୋଷଣ କରିବାକୁ ଚାହୁଁଥିଲା। କିନ୍ତୁ ଏକ ଦୁର୍ଘଟଣାରେ ତାନ୍ତ୍ରିକର ମୃତ୍ୟୁ ହୋଇଗଲା ଆଉ ଆଜି ଯାଏ ବି ଲୋକମାନଙ୍କର ଅନୁସାରେ ସେଇ ତାନ୍ତ୍ରିକର ଆତ୍ମା ସେଇଠି ଭଟକୁଛି। ତାନ୍ତ୍ରିକର ଅଭିଶାପ ଅନୁସାରେ ସେହି ସ୍ଥାନରେ କେହି ରହିପାରିଲେ ନାହିଁ। ସେଇଠି ରହିବା ବାଲା ଲୋକଙ୍କ ମୃତ୍ୟୁ ହୋଇଯାଏ ଓ ତାଙ୍କ ଆତ୍ମାକୁ କେବେ ବି ମୁକ୍ତି ମିଳେ ନାହିଁ। ପ୍ରଚଳିତ କାହାଣୀ ଅନୁସାରେ ସିନ୍ଧୁ ଦେଉଡ଼ା ତାନ୍ତ୍ରିକ ମହଲ ପାଖରେ ଏକ ପାହାଡ଼ରେ ତନ୍ତ୍ରବିଦ୍ୟା କରୁଥିଲା। ସେ ନିଜ ତନ୍ତ୍ରକ୍ରିୟା ସେହି ଜାଗାରେ କରୁଥିଲା। ସେ ରାଣୀ ରତ୍ନାବତୀଙ୍କ ରୂପରେ ମୋହିତ ଥିଲା। ଗୋଟେ ଦିନ ଭାନଗଡ଼ର ବଜାରରେ ସେ ଦେଖିଲା କି ରାଣୀଙ୍କର ଜଣେ ଦାସୀ ରାଣୀଙ୍କ ପାଇଁ କେଶ ତେଲ ନେବାକୁ ଆସିଥିଲା। ସିନ୍ଧୁ ଦେଉଡ଼ା ସେହି ତେଲକୁ ଅଭିମନ୍ତ୍ରିତ କରିଦେଲା ଆଉ ସେଇ ତେଲ ଯାହା ଉପରେ ବି ଲଗେଇବ, ସେ ତେଲ ତାକୁ ତାନ୍ତ୍ରିକ ପାଖକୁ ବଶ କରି ନେଇ ଆସିବ। ଲୋକମାନେ କୁହନ୍ତି ଯେ କି ସେ ତେଲ ଯେତେବେଳେ ରାଜକୁମାରୀ ଦେଖିଲେ, ସେ ଜାଣିପାରିଲେ କି ସେହି ତେଲ ତାନ୍ତ୍ରିକ ଦ୍ୱାରା ଅଭିମନ୍ତ୍ରିତ ଥିଲା। ସ୍ଥାନୀୟ ଲୋକ କୁହନ୍ତି ଯେ ରାଜକୁମାରୀଙ୍କ ଦିବ୍ୟ ଶକ୍ତି ଥିଲା, ଯେଉଁ କାରଣରୁ ସେ ଜାଣିପାରିଲେ ଆଉ ଦାସୀକୁ କହିଲେ କି ସେ ତେଲକୁ ଜଲ୍ଦି ଫୋପାଡ଼ି ଦେବାକୁ ଓ ଦାସୀ ସେହି ତେଲକୁ ମହଲରୁ ବାହାରକୁ ଫୋପାଡ଼ି ଦେଲା, ଯାହା କାରଣରେ ସେହି ତେଲ ଏକ ବଡ଼ ପଥର ଉପରେ ପଡ଼ିଲା। ଲୋକମାନେ କୁହନ୍ତି ଯେ ଅଭିମନ୍ତ୍ରିତ ତେଲ ସେ ପଥରକୁ ଉଡ଼େଇକି ତାନ୍ତ୍ରିକ ପାଖକୁ ନେଇଗଲା। ପଥର ଦେଖିକି ସେ ଭାବିଲା ରାଣୀ ତା ଉପରେ ବସିକି ଆସୁଛନ୍ତି। ତ ସେ ଅଭିମନ୍ତ୍ରିତ ତେଲକୁ ଆଦେଶ ଦେଲା କି ରାଣୀଙ୍କୁ ତା ନିଜ ଛାତି ଉପରେ ଆଣିକି ପକେଇବା ପାଇଁ। କିନ୍ତୁ ଯେତେବେଳେ ପଥର ପାଖକୁ ଆସିଲା, ସେତେବେଳେ ତାନ୍ତ୍ରିକକୁ ସତ୍ୟତାର ଆଭାସ ହେଲା ଆଉ ସେ ଜଲ୍ଦବାଜିରେ ପଥର ତା ଛାତି ଉପରେ ପଡ଼ିବା ପୂର୍ବରୁ ଭାନଗଡ଼ ଜିଲ୍ଲାକୁ ଧ୍ୱଂସ ହେବାର ଅଭିଶାପ ଦେଲା ଆଉ ନିଜେ ନିଜର କୁକର୍ମ ଯୋଗୁଁ ପଥର ତଳେ ଦବିକି ମରିଗଲା। କୁହନ୍ତି ଯେ ରାଜକୁମାରୀ ଆସୁଥିବା ବିପଦକୁ ଜାଣିପାରି ତୁରନ୍ତ ସେ ନଗରକୁ ଖାଲି କରିବାର ଆଦେଶ ଦେଲେ। ଆଦେଶ ଦେବାର କିଛି ଦିନ ମଧ୍ୟରେ ସବୁ ଲୋକ ସେ ନଗର ଛାଡ଼ି ପଳେଇଗଲେ ଆଉ ଯେଉଁ ଲୋକ ସେ ନଗରରେ ରହିଲେ, ସେ କିଛି ନା କିଛି ରୋଗରେ ଗ୍ରସ୍ତ ହେଇ ମୃତ୍ୟୁବରଣ କରିଲେ। କିଛି ଦିନ ମଧ୍ୟରେ ସହର ପୁରା ଫାଙ୍କା ହେଇଗଲା। ତାପରେ ସେ ମହଲ ଉପରେ ଆକ୍ରମଣ ହେଲା ଓ ସବୁ ଲୋକ ଓ ରାଣୀଙ୍କ ମୃତ୍ୟୁ ହେଇଗଲା। ଆଜି ଯାଏଁ ବି ବିଭିନ୍ନ ଲୋକ ଏହି ଜାଗାରେ ବହୁତ ହି ପାରଲୌକିକ ଶକ୍ତିର ଅନୁଭବ କରିପାରନ୍ତି। ତ ଏହି ଭାବରେ ଏହି କାହାଣୀର ସତ୍ୟତା ଜଣାପଡ଼େ। କିଛି ଲୋକ ରତ୍ନାବତୀଙ୍କୁ ରାଣୀ କୁହନ୍ତି ତ କିଛି ଲୋକ ରାଜକୁମାରୀ କୁହନ୍ତି। ରାଣୀ ରତ୍ନାବତୀଙ୍କର କଥା ତ ସମସ୍ତେ କୁହନ୍ତି, କିନ୍ତୁ ସେ କୋଉ ରାଜାଙ୍କ ରାଣୀ ଥିଲେ ଓ ସେ ରାଜାଙ୍କର ଶାସନ କାଳ କେବେ ଥିଲା, ଏହା ଜମା ସ୍ପଷ୍ଟ ହେଇନାହିଁ। କିଛି ଲୋକ କୁହନ୍ତି ଏହି ଭାନଗଡ଼ ଫୋର୍ଟ 400 ବର୍ଷ ପୂର୍ବରୁ ଧ୍ୱଂସ ହୋଇଥିଲା ତ କିଛି ଲୋକ କୁହନ୍ତି ଏହା 600 ବର୍ଷ ପୂର୍ବରୁ ଧ୍ୱଂସ ହୋଇଥିଲା। କିନ୍ତୁ ଏହା ପଛରେ କେତେ ସତ୍ୟତା ଅଛି, କେହି ଜାଣିନାହାନ୍ତି। କିନ୍ତୁ ଯାହା ବି ହଉନା କାହିଁକି, ଏଇ ଯେଉଁ ୱାର୍ଣ୍ଣିଂ ବୋର୍ଡ ଲଗା ହେଇଛି ଭାନଗଡ଼ ଜିଲ୍ଲା ପାଖରେ, ଭାନଗଡ଼ ଫୋର୍ଟ ପାଖରେ, ଏହାକୁ ସବୁ ଲୋକ ଡରନ୍ତି। କିନ୍ତୁ କିଛି ୟୁଟ୍ୟୁବର୍ସ ଅଛନ୍ତି ଆଉ କିଛି ଲୋକ ଅଛନ୍ତି, ଯିଏକି ୟାକୁ ଚ୍ୟାଲେଞ୍ଜ ଦେଇକି ସେଇଠି ରାତି ବିତାନ୍ତି ଓ ସେଇ ଲୋକମାନଙ୍କ ସହ ବି ବହୁତ ଅଜୀବ ଘଟଣା ଘଟିଥାଏ, ଯାହା ବଳରେ ସେମାନେ ଡରିକି ସେ ଜାଗା ଛାଡ଼ିକି ପଳେଇ ଯାଆନ୍ତି ଆଉ କେବେ ଫେରିକି ଆସନ୍ତି ନାହିଁ। ତ ସାଙ୍ଗମାନେ, ଏଇ ଭିଡ଼ିଓଟା ଭାନଗଡ଼ ଫୋର୍ଟ ଉପରେ ଥିଲା। ମୋତେ ଆଶା ହେଉଛି କି ଆପଣମାନଙ୍କୁ ଏଇ ଭିଡ଼ିଓଟା ବହୁତ ହି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ତ ଏଇ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଏ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ କହିବେ। ତ ସାଙ୍ଗମାନେ, ମୋ ନାଁ ହେଉଛି ମୃଣାଲ ରୟ ଆଉ ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା ଅଛି କି ଆପଣମାନଙ୍କୁ ମୁଁ ଏଣ୍ଟରଟେନ୍ କରିପାରିଲି ଆଣ୍ଡ ଏମିତି ଆପଣମାନଙ୍କୁ ସବୁଦିନ ଏଣ୍ଟରଟେନ୍ କରୁଥିବି। ତ ସାଙ୍ଗମାନେ, ମୁଁ ଏଇଠି ଏଇ ଭିଡ଼ିଓକୁ ରଖୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।